ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବ୍ରଜ କିଶୋର। ମୋର ଚ୍ୟାନେଲ୍ କୁଣ୍ଡଳୀ ରହସ୍ୟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ ଆମେ ଆଜି ଜାଣିବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଯେବେ ବି ମୁଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ 2026 ମସିହା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ, ତାହା ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସ୍ୱଭାବ। ବୃଷ ରାଶି ହେଉଛି ପୃଥିବୀ ତତ୍ତ୍ୱ, ନାରୀ ସ୍ୱଭାବ, ସ୍ତ୍ରୀର ପ୍ରକୃତିର। ତେଣୁ ଏହି ରାଶିରେ ଜନ୍ମିତ ବ୍ୟକ୍ତି ଶୌଖିନ ସ୍ୱଭାବର ଏବଂ ଅତିଥି ସତ୍କାର କରିବାରେ ଏକଦମ ମାହିର। ଏହି ରାଶିର ଲୋକମାନେ ପର ଦୁଃଖ ସହିପାରନ୍ତି ନାହିଁ। ନିଜେ ନ ଖାଇ ଅନ୍ୟକୁ ଦେଇଦିଅନ୍ତି ଆଉ ସବୁବେଳେ ମନେ ମନେ ଗୁଣୁ ଗୁଣୁ ହୋଇ ଗୀତ ଗାଉଥାନ୍ତି। ଏମାନେ ଟିକେ କଳାପ୍ରିୟ ଏବଂ ଭଲ ଭଲ ଜିନିଷପତ୍ର ମଧ୍ୟ ବ୍ୟବହାର କରିବା ଏବଂ ଭଲ ଖାଦ୍ୟ ଖାଇବା ଏମାନଙ୍କର ହେଉଛି ସଉକ। ଏବେ ଜାଣିବା ଆଗାମୀ 2026 ମସିହା ଏହି ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ। ପ୍ରଥମତଃ ମନ ଭିତରେ ଏକ ଅଜଣା ଭୟ ଜାତ ହେବ। ଆଉ କ'ଣ ହେବ ନା, ନିଜେ ଯାହା କହୁଛ ତାହା ଠିକ୍ ବୋଲି ମନେ ମନେ ଭାବିବ। ଯଦି ବି କଥାଟା ଭୁଲ ହୋଇଥିବ, ତଥାପି ମନରେ ପ୍ରଶ୍ନ ଆସିବ ଯେ ମୁଁ ଯାହା କହୁଛି, ସେଇଟା ଠିକ୍ କହୁଛି। ତେଣୁ ଆପଣ ଯାହାକୁ ଯାହା କହୁଛନ୍ତି, ସବୁବେଳେ ଟିକେ ଭାବି ଚିନ୍ତିକି ଆପଣ କହିବେ, କାରଣ ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। 2026 ମସିହାର ମେ ମାସ ଭିତରେ ଭଲ ଧନ ରୋଜଗାର ହେବ ଏବଂ ଧନ ମଧ୍ୟ ଆପଣ ସଞ୍ଚୟ କରିପାରିବେ। କିନ୍ତୁ ମେ ମାସ ପରଠାରୁ ଧନ ରୋଜଗାର ହେଲେ ମଧ୍ୟ ଆପଣ ଆଉ ସଞ୍ଚୟ କରିପାରିବେ ନାହିଁ। ପିତାଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ କିମ୍ବା ପୌତ୍ରିକ ସମ୍ପତ୍ତି ପ୍ରାପ୍ତି ହୋଇପାରେ। ମାଆଙ୍କ ଠାରୁ ଦୂରେଇ ଯାଇପାରନ୍ତି। କର୍ମକ୍ଷେତ୍ରକୁ ଦେଖିଲେ ମେ ମାସ ପରେ ପରେ କୌଣସି ନୂତନ କାର୍ଯ୍ୟ ହାତକୁ ଆସିପାରେ। ଯଦି ଆପଣ ରାଜନୀତି କରୁଛନ୍ତି କିମ୍ବା ରାଜନୀତିରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ତାହା ବହୁତ ଶୁଭ ହେବ। ଯଦି ଆପଣ କମ୍ପ୍ୟୁଟର, କମ୍ୟୁନିକେସନ୍ ଫିଲ୍ଡ, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ତାହେଲେ ମଧ୍ୟ 2026 ମସିହାରେ ଆପଣ ଏଇ ମାଧ୍ୟମରେ ବହୁତ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ମଧ୍ୟମ ଫଳ ପାଇବେ। ପାଠପଢ଼ାରେ ଜମାରୁ ମନ ଲାଗିବ ନାହିଁ। ଶାରୀରିକ ସମସ୍ୟାକୁ ଦେଖିଲେ ମୁହଁ, ପାଟି କିମ୍ବା ବେକ, ହାତରେ କିଛି ସମସ୍ୟା ହୋଇପାରେ। ମାନସିକ ଚାପ ମଧ୍ୟ ପଡ଼ିପାରେ। ନିଜର ବାଣୀ ବା କଥା ମଧ୍ୟ କଠୋର ହୋଇପାରେ। ତେଣୁ ପ୍ରତିକାର ମାଧ୍ୟମରେ ଏହିସବୁ ସମସ୍ୟାର ସମାଧାନ ଆପଣମାନେ ନିଶ୍ଚିତ କରିପାରିବେ। କ'ଣ ପ୍ରତିକାର କରିବେ, ଆପଣ ଲେଖି ରଖନ୍ତୁ। ପ୍ରତିଦିନ କୁକୁରକୁ ଖାଇବାକୁ ଦେବେ। ପ୍ରତ୍ୟେକ ଶନିବାର ଦିନ ରାଶି ତେଲରେ ତିନୋଟି ସଳିତା ଦେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପ ଜଳାନ୍ତୁ ଏବଂ ବୃକ୍ଷ ଚାରିପଟେ ସାତ ଥର ପରିକ୍ରମା କରନ୍ତୁ। ଦାସ ଶ୍ରେଣୀୟ ଲୋକ ବା କର୍ମଚାରୀମାନଙ୍କୁ ପରିଶ୍ରମ ଅନୁଯାୟୀ ବେତନ ଦିଅନ୍ତୁ। ଯଦି ଆପଣ ସେମାନଙ୍କୁ କାମ ଅଧିକା କରାଇ ପଇସା କମ୍ ଦେବେ, ତାହେଲେ ଆପଣଙ୍କ ପାଇଁ ତାହା ବହୁତ ଅସୁବିଧା ହେବ। ମଙ୍ଗଳବାର ଦିନ ଓଁ ଶ୍ରାଂ ଶ୍ରୀଂ ଶ୍ରୌଂ ସ କେତବେ ନମ 108 ଥର ଜପ କରନ୍ତୁ ଏବଂ ନଅମୁଖୀ ରୁଦ୍ରାକ୍ଷ ସୋମବାର ଦିନ ନିଜ ନାମ ଗୋତ୍ରରେ ଶିବ ଭଗବାନଙ୍କ ପାଖରେ ପୂଜା କରାଇ ବେକରେ ଧାରଣ କରନ୍ତୁ। ଆପଣମାନେ ବୃଷ ରାଶିର ରାଶିଫଳ ଆପଣ ତ ଜାଣିଲେ। ଏବେ ସମୟ ହୋଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।